ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଛି। ଆଜି ଆମର ଗୋଟେ କିଛି ସ୍ପେଶାଲ୍ ଅଛି। ଦେଖନ୍ତୁ ଏଠି କ'ଣ ଚାଲିଛି। ଆଜି ଆମର ହେଉଛି ଚୁଲି ପୂଜା, ବଡ଼ ଏକାଦଶୀ। ତ ଆମେ ତ ସହରରେ ଅଛୁ, କ'ଣ କରିବୁ? ତ ଆମର ଗ୍ୟାସ୍ରେ ହିଁ ରୋଷେଇ ହୁଏ, ଗ୍ୟାସ୍ ହିଁ ଆମର ଚୁଲି। ତ ସେଇଟାକୁ ହିଁ ଆମେ ଗ୍ୟାସ୍କୁ ହିଁ ପୂଜା କରିଛୁ। ଆଉ ଦେଖନ୍ତୁ ମା ଏଠି ନାଗ ନାଗୁଣୀ ଗଢ଼ୁଛନ୍ତି, ଗଢ଼ିକି ତାଙ୍କୁ ପୂଜା କରାଯାଏ। ଆଉ ଝୋଟି ପକାଯାଏ, ଫୁଲ ଆହୁରି କେତେ ପ୍ରକାର ପତ୍ର ସବୁ ଲାଗେ, ସିଜୁ ଡାଳ। ଆଉ ଆମର ତ ଏଠି ଏତେ ପାଇଲୁନି, ଯାହା ବି ପାଇଛୁ ପୂଜା କରିଛୁ। ଦେଖନ୍ତୁ ମା କେତେ ସୁନ୍ଦର ତିଆରି କରିଛନ୍ତି। ଆଉ ଆଜି ରୋଷେଇ ବି ହେବ ନାହିଁ, ସୁଧୁ କାଲି ରାତିରୁ ହିଁ ରୋଷେଇ କରାହେଇକି ରଖାଯାଇଛି। ସେଇ ଯାହା ବି ରୋଷେଇ ହେଇଛି ତାକୁ ଫାଷ୍ଟ ଠାକୁରଙ୍କୁ ଏଠି ଭୋଗ ଦିଆହେବ। ଦିଆହେଲା ପରେ ତାପରେ ଆମେ ଖାଇବୁ। ଦେଖନ୍ତୁ ମା ଏଠି କେତେ ସୁନ୍ଦର ପୂଜା କରିଛନ୍ତି। ଆଉ ଘରର ଯେଉଁମାନେ ବଡ଼ ଥିବେ ସେଇମାନେ ହିଁ ଏଇ ପୂଜା କରନ୍ତି। ଆଉ ନାଗ ନାଗୁଣୀ ଗଢ଼ିକି ଚାଉଳରେ ସିନ୍ଦୁର କଳା ତାଙ୍କୁ ଲଗେଇକି ତାପରେ ପୂଜା କରାଯାଏ। ଦେଖନ୍ତୁ ମା ଏଠି ସିନ୍ଦୁର କଳା ଲଗାଉଛନ୍ତି। ଦେଖନ୍ତୁ କଣ ଟିପି କାହିଁ ଟିପି। ଏଇଠି ଦେଖନ୍ତୁ କାଲିର ଖାଇବା ସବୁ ଅଲଗା ଫାଷ୍ଟ ଢାଙ୍କୁଡ଼େଇକି ରଖିଦେଇଥିଲି ଠାକୁରଙ୍କ ପାଇଁ ଭୋଗ ଦେବା ପାଇଁ। ଏସବୁ ଦିଆହେଇଛି, କରାହେଇଛି ଭାତ ଆଉ ଗୋଟେ ମିକ୍ସ ଘାଣ୍ଟ କରାଯାଇଛି, ବୋଇତାଳୁ, ଆଳୁ, ମଟର ସବୁ ପରିବା ପକେଇକି, କଦଳୀ ବଦଳୀ ସାରୁ ସବୁ ପଡ଼ିକି ଗୋଟେ ଘାଣ୍ଟ ହେଇଛି। ଆଉ ଗୋଟେ ହେଇଛି ଶାଗ ହେଇଛି, ସୁଜୁନା ଶାଗ, ପୋଟଳ ଆଳୁ ଭଜା, ଆଉ ଗୋଟେ ଖଟା ହେଇଛି। ବାସ୍ ଏଇସବୁ ମା ଫାଷ୍ଟ ଭୋଗ ଦେଉଛନ୍ତି, ତାପରେ ଆମର ବାଡ଼ିର ଦିଆ ହେଇକି ତାପରେ ଆମେ ଖାଉ। ମୋ ଝିଅ ମୋ ପାଖରେ କାଖ ହେଇଛି। ଏ ଦେବସ୍ମିତା ଦିଦି ଏଠି ଶଙ୍ଖ ବଜାଉଛନ୍ତି। ମା ଝିଅ ହୋଳହୋଳି ଦେଉଛନ୍ତି ମିଶିକି। ଥାନା ରେ। ଦେଖନ୍ତୁ ଏଇଠି ପୁରା ଲୋକଟା ଦେଖନ୍ତୁ। ଆଉ ପୂଜା ସରିଲା ପରେ ଆଉ ମୁଁ ବି ଝୋଟି ପକାଇ ଦେଇଥିଲି ଗ୍ୟାସ୍ ଉପରେ। ଆଉ ବହୁତ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ଗ୍ୟାସ୍ ଆଜି ଆମର ପୁରା ସୁନ୍ଦରୀ ହେଇଯାଇଛି, ସଜବାଜ ହେଇଛି ଫୁଲରେ ପୁରା, ତାକୁ ଆଜି ପୂଜା କରାଯାଇଛି। ତ ଆଜି ଆମର ଟୋଟାଲି ରୋଷେଇ ବନ୍ଦ, ଯାହା କାଲିର ରୋଷେଇ ଆମେ ଖାଇବୁ, ରାତିରେ ଜଳଖିଆ ଖାଇକି ଶୋଇବୁ।